ଶାରୀରିକ ସମ୍ବନ୍ଧ ଦୁଇ ଦମ୍ପତିଙ୍କ ମଧ୍ୟରେ ଜରୁରୀ ହୋଇଥାଏ। ଏହା ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ଗାଢ଼ କରିଥାଏ। ଆମ ସମସ୍ତଙ୍କ ଜୀବନରେ ଶାରୀରିକ ସମ୍ପର୍କର ବହୁତ ମୂଲ୍ୟ ରହିଛି, କିନ୍ତୁ ଆଜିକାଲିର ଯୁବ ସମାଜ ଏହାର ଦୁର୍ବ୍ୟବହାର କରୁଛନ୍ତି। ବିବାହ ପରେ ଶାରୀରିକ ସମ୍ବନ୍ଧ ସବୁଠାରୁ ଖୁସି ଭରା ଅନୁଭବ ହୋଇଥାଏ। ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିଲା ପରେ ସେମାନଙ୍କର ମଧ୍ୟରେ ଶାରୀରିକ ସମ୍ପର୍କ ଆରମ୍ଭ ହୋଇଥାଏ। ଶାରୀରିକ ସମ୍ପର୍କ କରିବା ପାଇଁ ବିବାହର ଆବଶ୍ୟକତା ନାହିଁ। ଏହାକୁ ଭାରତ ଛଡ଼ା ଅନ୍ୟ ସବୁ ଦେଶ ମାନନ୍ତି, କିନ୍ତୁ ବର୍ତ୍ତମାନ ଭାରତରେ ମଧ୍ୟ ଏହି ପ୍ରଥା ଆରମ୍ଭ ହୋଇଗଲାଣି। କିନ୍ତୁ ଶାରୀରିକ ସମ୍ପର୍କକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ କି ଶାରୀରିକ ସମ୍ପର୍କ କଲା ପରେ ଗାଢ଼ ନିଦ କାହିଁକି ଆସିଥାଏ? ଆସନ୍ତୁ ଜାଣିବା କ'ଣ ପାଇଁ ଏମିତି ହୋଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଶାରୀରିକ ସମ୍ପର୍କ କଲାବେଳେ ପୁରୁଷମାନଙ୍କର ଅକ୍ସିଟୋସିନ୍ ନାମକ ଏକ ହରମୋନ୍ ଉତ୍ପନ୍ନ ହୋଇଥାଏ, ଯାହା ଫଳରେ ନିଦ ଆସିଥାଏ। ପୁଅମାନେ ସେମାନଙ୍କ ଦୈନନ୍ଦିନ ଜୀବନରେ ଏତେ ଚିନ୍ତାରେ ଥାନ୍ତି ଯେ ସେମାନେ ଚିନ୍ତାମୁକ୍ତ ହେବାକୁ ଶାରୀରିକ ସମ୍ପର୍କର ମାଧ୍ୟମ ନେଇଥାନ୍ତି। ସେଥିପାଇଁ ସେମାନଙ୍କୁ ଶାରୀରିକ ସମ୍ପର୍କ ପରେ ନିଦ ଆସିଯାଇଥାଏ। ଶାରୀରିକ ସମ୍ପର୍କ କରିସାରିବା ପରେ ପୁଅମାନେ ଝିଅମାନଙ୍କ ଠାରୁ ଅଧିକ ଦୁର୍ବଳ ହୋଇଯାଆନ୍ତି, ତେଣୁ ସେମାନଙ୍କୁ ଗାଢ଼ ନିଦ ଆସିଥାଏ। ଏହି ସବୁ କାରଣ ପାଇଁ ଶାରୀରିକ ସମ୍ପର୍କ ପରେ ଗାଢ଼ ନିଦ ହୋଇଥାଏ। ଶାରୀରିକ ସମ୍ପର୍କ ଜୀବନରେ ବହୁତ ଦରକାର ଓ ପବିତ୍ର ସମ୍ପର୍କ ମଧ୍ୟ ହୋଇଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସେୟାର କରି ଏବେ ହିଁ ଜଣାଇ ଦିଅନ୍ତୁ।